ଭୟଙ୍କର ଭୂକମ୍ପରେ ତୁର୍କୀରେ ତାସ୍ ଭଳି ଭୁଷୁଡ଼ି ପଡ଼ିଲା 5600ରୁ ଅଧିକ ଘର। ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏହାରି ଭିତରେ ଯେଉଁମାନେ ବଞ୍ଚିଯାଇଛନ୍ତି ସେମାନଙ୍କ ମଧ୍ୟରୁ କିଏ ତା ପିଲାକୁ ହରାଇ ଛାତି ପିଟି କାନ୍ଦୁଛି ତ ଆଉ କିଏ ବାପା ମା ଭାଇ ଭଉଣୀଙ୍କୁ ହରାଇ କାନ୍ଦୁଛି। ଭୂମିକମ୍ପ ଅନେକ ଲୋକଙ୍କ କୋଳ ଶୂନ୍ୟ କରିଦେଇଛି। ଏପରି ଦୁଃଖ ଦେଇଛି ନା ଏହାକୁ କେବେ କିଏ ଭୁଲିପାରିବ ନା ଏହାକୁ କିଏ ମନେ ରଖିବାକୁ ଚାହିଁବ। ରାତିରେ ସମସ୍ତେ ଶୋଇଥିବା ସମୟରେ ଆସିଥିଲା ମୃତ୍ୟୁର ଭୂମିକମ୍ପ। ସମୟ ପାଖାପାଖି ଭୋର 4 ସମସ୍ତେ ନିଘୋଡ଼ ନିଦରେ ଘରେ ଶୋଇଥିବା ବେଳେ ଅଚାନକ ଘର ଥରିବାକୁ ଲାଗିଥିଲା। କେହି କିଛି ବୁଝିବା ପୂର୍ବରୁ ଘରଗୁଡ଼ିକ ତାସ୍ ଭଳି ଭୁଷୁଡ଼ି ପଡ଼ିଥିଲା। ଜୀବନ ବଞ୍ଚାଇବା ପାଇଁ ମଧ୍ୟ କେହି ବି ସୁଯୋଗ ପାଇନଥିଲେ। ଆଖି ପିଛୁଳାକେ ଘର ତଳେ ଚାପି ହୋଇଯାଇଥିଲେ ଶହ ଶହ ଲୋକ। କେବଳ ଯେ ମଣିଷଙ୍କ ଜୀବନ ଯାଇଛି ତା ନୁହେଁ, ଘର ଭାଙ୍ଗିବା ଦ୍ୱାରା ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ଇଟା ପଥର ଓ କାନ୍ଥ ତଳେ ଦବିଯାଇଛି ଶହ ଶହ ମୂଲ୍ୟବାନ କାର୍ ଏବଂ ଅନନ୍ୟ ଗାଡ଼ି। ଏଥିରୁ ବାଦ୍ ପଡ଼ିନାହାନ୍ତି ପଶୁପକ୍ଷୀ। ଲୋକେ ଘରେ ରଖିଥିବା ପୋଷା ପଶୁପକ୍ଷୀଙ୍କ ମଧ୍ୟ ଏହି ଭୂମିକମ୍ପରେ ଜୀବନ ଚାଲିଯାଇଛି। ଅନେକ ପଶୁ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ଡାକ୍ତରଖାନା ଉପରେ ଯଦି ନଜର ପକାଇବେ ତାହେଲେ ହସ୍ପିଟାଲର ଚାରିଆଡ଼େ ଆହତ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଥିବାର ଆପଣ ଦେଖିପାରିବେ। ଅନେକ ମରଶରୀର ହସ୍ପିଟାଲର ବାରଣ୍ଡାରେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ହସ୍ପିଟାଲର ବିକଳ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିବ ସେହି ଭୂମିକମ୍ପ, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଚାଲିଯାଇଛି। ଆକାଶ ମାର୍ଗରୁ ଯଦି ତୁର୍କୀର ଏହି ଭୟଙ୍କର ଚିତ୍ର ଉପରେ ନଜର ପକାଇବା ତେବେ ଦେଖିବାକୁ ମିଳିବ ଯେ ଚାରିଆଡ଼େ ଖାଲି ଭଙ୍ଗା ଘର ଏବଂ ଧ୍ୱଂସ ସ୍ତୂପ। ସିରିଆ ସୀମାକୁ ଲାଗିଥିବା 3 ଶକ୍ତିଶାଳୀ ଦେଶରେ ଭୂମିକମ୍ପ ଅନୁଭବ ହୋଇଥିଲା। ସିରିଆରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ତୁର୍କୀରେ 10 ସହର ଅତ୍ୟଧିକ ପ୍ରଭାବିତ ହୋଇଛି। ତୁର୍କୀରେ ସପ୍ତାହ ବ୍ୟାପୀ ଦେଶ ଶୋକ ଘୋଷଣା କରାଯାଇଛି। ଭୂମିକମ୍ପରେ ମୃତାହତଙ୍କ ସଂଖ୍ୟା 8 ଅଧିକ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଭାବିତ ହୋଇଛି ମୋବାଇଲ ନେଟୱର୍କ। ଆର୍ଥିକ ସ୍ଥିତି ଭୁଷୁଡ଼ିବା ଆଶଙ୍କା କରାଯାଉଛି। 80 ମଧ୍ୟରେ ଏହା ସବୁଠାରୁ ଭୟଙ୍କର ଭୂମିକମ୍ପ ବୋଲି କୁହାଯାଇଛି। ପ୍ରାକୃତିକ ବିପର୍ଯ୍ୟୟରେ 2,00,000 ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାରି ଭିତରେ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଭାରତ ତୁର୍କୀକୁ ତୁରନ୍ତ ସହାୟତାର ହାତ ବଢ଼ାଇଛନ୍ତି। ତୁର୍କୀରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଭାରତୀୟ ବାୟୁସେନା ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ତୁର୍କୀର ଆଡ୍ଡା ବିମାନବନ୍ଦରରେ ପହଞ୍ଚିଛନ୍ତି। 101 ଜଣ ଏନ୍ଡିଆର୍ଏଫ୍ ଯବାନ ତୁର୍କୀ ଯାଇଛନ୍ତି। ଏହି ଟିମ୍ ଉଦ୍ଧାର କାର୍ଯ୍ୟରେ ସହାୟତା କରିବେ ବୋଲି ଜଣାପଡ଼ିଛି। ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଟିମ୍, ଔଷଧ ଏବଂ ମେଡିକାଲ ଟିମ୍ ତୁର୍କୀ ଯାଇଛନ୍ତି। ପ୍ରତ୍ୟେକ ଭୂକମ୍ପ ପୀଡ଼ିତଙ୍କ ସହ 140 ଭାରତୀୟଙ୍କ ସମବେଦନା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଥିସହିତ ତୁର୍କୀକୁ ସବୁପ୍ରକାର ସହାୟତା କରିବାକୁ ଭାରତ ପ୍ରସ୍ତୁତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ତୁର୍କୀ କହିଛି ଯେ ଅସୁବିଧା ସମୟରେ ସାଥିରେ ଛିଡ଼ା ହୋଇଥିବା ଲୋକ ହିଁ ପ୍ରକୃତ ବନ୍ଧୁ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ ପରେ ଏବେ ଥରି ଉଠିଛି ପାଲେଷ୍ଟାଇନ୍। ସବୁଠାରୁ ଏହି ଝଟକା ଜେଜୁଲମ୍ ସହରରେ ଅଧିକ ଅନୁଭବ ହୋଇଛି। ଏହାର ତୀବ୍ରତା ରେକ୍ଟର ସ୍କେଲରେ 4.4 ଥିବା ଜଣାପଡ଼ିଛି। ପାଲେଷ୍ଟାଇନରେ ଭୂମିକମ୍ପ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯଦିଓ ଏଠାରେ ଧନଜୀବନ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ, ହେଲେ ଏଠାକାର ଲୋକଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଇଛି। ଏବେ ବି ଧ୍ୱଂସ ସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ଲୋକେ। ସାରା ବିଶ୍ୱରୁ ତୁର୍କୀକୁ ସହାୟତାର ହାତ ଛୁଟିଛି। ମହାସଙ୍କଟର ମୁକାବିଲା ପାଇଁ ତୁର୍କୀ ଅନ୍ତର୍ଜାତୀୟ ସହାୟତା ନିମନ୍ତେ ଅନୁରୋଧ କରିଛି। ଭାରତ ସମେତ 70 ଅଧିକ ରାଷ୍ଟ୍ର ଏବଂ 14 ଅନ୍ତର୍ଜାତୀୟ ସଂଗଠନ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ତୁର୍କୀରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲେ ସୁଦ୍ଧା ପ୍ରବଳ ଥଣ୍ଡା ଏବଂ ବରଫ ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଭୂକମ୍ପରୁ ବଞ୍ଚିଯାଇଥିବା ଲୋକମାନେ ଏବେ ଭୀଷଣ ଥଣ୍ଡା, ଘନ ଅନ୍ଧକାର ଓ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ସେମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ କି ପିଇବାକୁ ମୁନ୍ଦେ ପାଣି ନାହିଁ। ପ୍ରବଳ ଶୀତ ଏବଂ ବରଫ ବର୍ଷା ସ୍ଥିତିକୁ କରିଛି ଅତ୍ୟନ୍ତ ଶୋଚନୀୟ। ତୁର୍କୀ ରାଷ୍ଟ୍ରପତି ଏଡଗାନ 10 ଭୂକମ୍ପ ପ୍ରଭାବିତ ପ୍ରଦେଶରେ
3 मास पई जरूरी स्थिति घोषणा करिसेंती। पूर्वरु मानवीय सहायता उपरे निर्भरशील थिबा सीरिया रे 40 लक्ष रु अधिक लोकंक अवस्था संकटापन्न हो जाइछि। तुर्की केवल इतिहास रे नुहे बरम समग्र विश्व रे सबुठारु बड विपर्यय रो सामना करिछि। विश्व स्वास्थ्य संगठन रो वरिष्ठ अधिकारी माने कहिसेंती कि सीरिया पूर्वरु संकट रे रहिथिला। सीरिया को एबे अधिक मात्रा रे मानवीय सहायता आवश्यक रहिछि। हु मुख्य ट्रेड्स रो आदनम कहिसेंती कि एबे समय विरोध रे दौड़िबार समय। प्रति मिनिट प्रति घंटा बेस गुरुत्वपूर्ण। लोकंकु जीवित उद्धार करिबा संभावना कमी जाउछि। विशेष करी तुर्की एवं सीरिया जेउ अंचल रे भूकंप परठारु किछि बि खबर नाही। विश्व स्वास्थ्य संगठन सेथिपई सबुठु अधिक चिंतित रहिथिबार देखिबाकु मिलिछि। जदि आपणक जीवन रे व्यक्तिगत पारिवारिक समस्या कर्मक्षेत्र निजुक्ति वैवाहिक समस्या वास्तुदोष एवं माली मकदमा आदि समस्या थाए ताहेले समस्यार समाधान और परामर्श पई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र बुधेश्वरी कॉलोनी प्लॉट नंबर 26 भुवनेश्वर। फोन नंबर 9776833302 9439444924। आमर वेबसाइट www.srijagannathastro.com। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।